ସାମ୍ବାଦିକତାରୁ ରାଜନେତା କହିଲେ ଓଡ଼ିଶାର ବହୁ ନାମୀ ଦାମୀ ଲୋକମାନଙ୍କ ନାମ ମୁହଁକୁ ଆସିଯାଏ। କଥାରେ ଅଛି, ସାମ୍ବାଦିକତା ବୃତ୍ତିରୁ ଯେଉଁମାନେ ରାଜନେତା ବନିଯାଆନ୍ତି ପ୍ରକୃତରେ ଲୋକମାନଙ୍କ ସମସ୍ୟା ଅଧିକ ସମାଧାନ କରନ୍ତି ବୋଲି ଆମେ ଜାଣିଥିଲୁ, କିନ୍ତୁ ବାସ୍ତବରେ ହାତୀ ପାଡ଼ିଦେଲା ଠୁସ୍। ଆଜି ଏଭଳି କହିବାର ମାନେ ଏଇକି ଯେ ଧବଳ ବର୍ଣ୍ଣର ପୋଷାକ ଧାରଣ କରି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର ଜଣେ ଟାଣୁଆ ନେତା ବୋଲଉଥିବା ଅତନୁ ବାବୁ ଯେ ଏତେ ଫେଲୁଅର ନେତା ଆମେ ଜାଣିନଥିଲୁ। ସୁଦୁ ଦଦରା ପୋଖରୀ ପାଣି ପିଇ ବଞ୍ଚୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର କିଛି ଲୋକ। ଏମିତିକି ଯିବା ପାଇଁ ଗାଁକୁ ଭଲ ଖଣ୍ଡେ ରାସ୍ତା ନାହିଁ। ହଁ ବନ୍ଧୁଗଣ, ଆପଣମାନେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ବରକନ୍ଦା ପଞ୍ଚାୟତର 13 ନମ୍ବର ୱାର୍ଡର ଦୃଶ୍ୟ। ପିଇବା ପାଇଁ ପାଣି ଟୋପେ ପାଉନାହାନ୍ତି ଏ ଗରିବ ଲୋକ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୋଖରୀ ପାଣି ହେଉଛି ୟାଙ୍କ ଜୀବନ। ଏମାନେ ପାଣିର ସମସ୍ୟା ଦୂର କରିବା ପାଇଁ ଅଞ୍ଚଳର ସବୁ ଅଧିକାରୀଙ୍କୁ ଜଣାଇ ସାରିଲେଣି, ଠକିଲେଣି। ଏମିତିକି ଅତନୁ ବାବୁଙ୍କ ପାଖରେ କଥା ପହଞ୍ଚିଲାଣି, ବାବୁ ଆମର ଶୁଣିବାର ନାହିଁ। ଦିନ ଥିଲା ନ୍ୟୁଜଟିଏ ପାଇଁ ଧାଇଁ ବୁଲୁଥିବା ଲୋକ ଆଜି ବିଧାୟକ ହୋଇଯାଇଛନ୍ତି ବୋଲି ଲୋକଙ୍କ ଦୁଃଖ ଦେହର ମଳି ସଦୃଶ୍ୟ, ଯାହାକୁ ଅଞ୍ଚଳବାସୀ ଏବେ କହି ବୁଲୁଛନ୍ତି। ତେବେ ଯାହା ହେଉ, ଯେଉଁ ପାଣିର ସମସ୍ୟାକୁ ନେଇ ଦଦରା ବିଧାୟକଙ୍କ କର୍ତ୍ତବ୍ୟର ଅବହେଳାକୁ ନେଇ ବାମ୍ଫ ନେଉଥିବା ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ବ୍ଲକ ବରକନ୍ଦା ପଞ୍ଚାୟତର ଯେଉଁ ମୌଳିକ ଅଧିକାର ଲୋକମାନେ ପାଇପାରୁନାହାନ୍ତି, ପାନୀୟ ନାହିଁ କି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ରାସ୍ତାଘାଟ ବି କିଛି ନାହିଁ। ଯେଉଁ ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି, ସରକାରଙ୍କର ମାଳମାଳ ଯୋଜନା ଭିତରେ ସେଇମାନେ କ'ଣ ଅସୁବିଧା କରୁଛନ୍ତି ଲୋକମାନେ। ଦୁଇଥର ଆମର ଅତନୁ ବାବୁ ଦୁଇଥର ମନ୍ତ୍ରୀ, MLA ଦୁଇଥର ହେଲେ ଲୋକମାନଙ୍କ ସୁବିଧା କିଛି ବୁଝିପାରିଲେ ନାହିଁ। ଲୋକମାନେ ଯାହା ବି ଏତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେ ନ କହିବା ହିଁ ଭଲ। କ'ଣ ହେଇଛି ଆଜ୍ଞା ଆପଣଙ୍କ ପାନୀୟ ଜଳ ସମସ୍ୟା? ପାନୀୟ ଜଳ ସହିତ ଏ ବିଗତ ଦିନର ସମସ୍ୟା ଆଜ୍ଞା, ଏ 50 ବର୍ଷର ସମସ୍ୟା ଆଜିର ସମସ୍ୟା ନୁହଁ। ଏ 4ଟା ୱାର୍ଡ ଯାହାକି ଏଥିରେ ଏଠି 3035 ଲୋକ ବସବାସ କରୁଛନ୍ତି, କିନ୍ତୁ ପାଣିର ଏଇ ଯେଉଁ ପୋଖରୀ ଦେଖୁଛନ୍ତି ପଛ ପୋଖରୀ, ଏଇ ପାଣିରୁ 3000 ଲୋକ ଖାଇବା ପିଇବା ସବୁ କରୁଛନ୍ତି। ଯାହାଫଳରେ କି ଆମେ ଗତ କୋଭିଡ଼ ସମୟରେ ନିବେଦନ କରିଥିଲୁ, ସରକାର ତରଫରୁ ଗୋଟିଏ ଗାଡ଼ି ଦିଆଯାଇଥିଲା ଟ୍ୟାଙ୍କର। ଯେଉଁ ଟ୍ୟାଙ୍କରଟି ଦିଆଯାଇଥିଲା ସେ 3000 ଲୋକଙ୍କୁ ସଫିସିଏଣ୍ଟ ନୁହଁ ପାଣି, ଯାହାଫଳରେ କି ଆଜି ଲୋକ ଝାଡ଼ା ବାନ୍ତିର ସମ୍ମୁଖୀନ ହେଉଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣ କ'ଣ ସରକାରଙ୍କ ପାଖରେ କ'ଣ? ଆମେ ଏତିକି ସରକାର ପାଖରେ ନିବେଦନ କରୁଛୁ ଯେ ଆମ କିଛି ଟ୍ୟୁବୱେଲ୍ ଏବଂ ପାନୀୟ ଜଳର ସମସ୍ୟା କଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ। ବରକନ୍ଦା ଗ୍ରାମ କ'ଣ ଆପଣଙ୍କର ପାଣିର ସମସ୍ୟା? ପାଣିର ସମସ୍ୟା ଆପଣ ତ ଦେଖିଲେ, ମାଆମାନେ ଏଇ ପୋଖରୀ ଦେଖନ୍ତୁ, ଏଇ ପୋଖରୀରୁ ପାଣି ନେଉଛନ୍ତି। ଏଇ ପୋଖରୀ ପାଣି ମଧ୍ୟ ମାନେ ଆମ ଗାଁର ଲୋକଙ୍କ ଜୀବନ ବଞ୍ଚେଇଛି। ଏଇ ପାଣି ପିଇକିରି ବାଧ୍ୟ ହେଉଛନ୍ତି, ପାଣି ନଥିବାରୁ ଏ ଅପରିଷ୍କାର ଏ ପୋଖରୀରେ ଘାସ ହୋଇଛି, କେତେ କ'ଣ ଅପରିଷ୍କାର ଆପଣ ନିଜେ ଦେଖୁଛନ୍ତି କ୍ୟାମେରାରେ। କିନ୍ତୁ ଆମେ ବାଧ୍ୟ ହୋଇକି ପିଉଛୁ, ପିଇବା ପାଣି ନାହିଁ। ଏଠି ଟ୍ୟୁବୱେଲ୍ଟିଏ ତ ନାହିଁ, ଆମେ ପାଇପ୍ ପାଣି କଥା କ'ଣ ଚିନ୍ତା କରିବୁ। ଏଭଳିଆ ବିଭିନ୍ନ ସମସ୍ୟା ରହିଛି। ନିର୍ବାଚନ ଆସିଲା ବେଳେ ବିଭିନ୍ନ ଜନପ୍ରତିନିଧି ଯେଉଁମାନେ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ସେମାନେ ପ୍ରତିଶ୍ରୁତ ଦେଉଛନ୍ତି, ଆମେ ପ୍ରତିନିଧି ହେଲା ପରେ ଆପଣଙ୍କର ଏ ସମସ୍ୟାକୁ ସମାଧାନ କରିବୁ, କିନ୍ତୁ ଯେତେବେଳେ ସେ ପ୍ରତିନିଧି ଭାବରେ ଚୟନ ହେଉଛନ୍ତି ଏସବୁ ଭୁଲି ଯାଉଛନ୍ତି। ଆମେ ଜନ୍ମରୁ ଦେଖି ଆସୁଛୁ ଏହି ଅପରିଷ୍କାର ପାଣି ପିଇକି ଆମ ଗାଁ ଲୋକମାନେ ବଞ୍ଚିଛନ୍ତି। ଆଉ ଏ ପାଣି ଫଳରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ରୋଗ ମଧ୍ୟ ହେଉଛି, କିଡ଼ନୀ ରୋଗ ମଧ୍ୟ ଦେଖାଯାଉଛି ଆମ ଗାଁରେ ବିଭିନ୍ନ ଲୋକଙ୍କର। ତେଣୁକରି ବାଧ୍ୟ ହେଉଛୁ ଏ ପାଣିକି ପିଇବା ପାଇଁ। ଆମେ ଏକ ଦାବି ରଖୁଛୁ ସରକାରଙ୍କ ପାଖରେ, ଯାହା ଦୀର୍ଘ ଦିନର ଦାବି ରହିଛି। ଆମ ବାପା ଅଜା ସମୟରୁ ଆମେ ଶୁଣି ଆସୁଛୁ, ପିଇବା ପାଇଁ ଆମ ପାନୀୟ ଜଳର ସୁବିଧା ହୋଇପାରୁନି। ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଯେ ଆମର ଏ ମୁଖ୍ୟ ଦାବି ଯେଉଁ ପାନୀୟ ଜଳର ସୁବିଧା କରାନ୍ତୁ, ଘରେ ଘରେ ପିଇବା ପାଣି ପହଞ୍ଚାନ୍ତୁ। ଏତିକି ଆମେ କିନ୍ତୁ ସରକାର ଏଇଠି ଗୋଟିଏ ଷ୍ଟେପ୍ ଆଗକୁ ଯାଇ କ'ଣ କରିଛନ୍ତି ନା ଡମ୍ପିଂ ୟାର୍ଡ଼, ଯେଉଁଠିକି ମାନେ ଫୋପାଡ଼ିଲା ପରେ ଯେଉଁଠିକି କାଚଡ଼ାକୁ ୟୁଟିଲାଇଜେସନ୍ କରିପାରିବ, ଯେଉଁଠିକି କାଚଡ଼ା ଫୋପାଡ଼ିବା ପରେ କିନ୍ତୁ ପାଣିର ସମସ୍ୟା ହଟାଯାଇନି, ଯେଉଁଠିକି ରୋଷେଇ କରିପାରୁନାହାନ୍ତି ସେଠି ଡମ୍ପିଂ ୟାର୍ଡ଼ ଚିନ୍ତା, ଯେଉଁଠିକି ରଡ଼ ଫଡ଼ ଦେଖନ୍ତୁ, ରଡ଼ ଫଡ଼ ଗୋଟେ ବିଲ୍ଡିଂ ବନୁଛି ଯେଉଁଠିକି ଡମ୍ପିଂ ୟାର୍ଡ଼ ତାର ନାଁ, ଯେଉଁଠିକି ପାଣିର ସମସ୍ୟା ହଟିନି, ଯେଉଁଠିକି ଡମ୍ପିଂ ୟାର୍ଡ଼। ସେଇଟାକୁ ଟିକେ ମାନେ ପ୍ରତିନିଧି ଆମର ଯେଉଁଠି ଜନପ୍ରତିନିଧି ସରକାରୀ ସ୍ତରରେ ଯେଉଁଠି ଆମକୁ ମାନେ ସହାୟତା ମିଳିବା ଦରକାର,
ସେଇଟାକୁ ଦୃଷ୍ଟିରେ ରଖିକିରି ସେଇଟାକୁ କ୍ଲିୟର କରିନାହାନ୍ତି ଯେଉଁଠିକି କେତେ ରୋଗ ବୈରାଗ କେତେ ଜିନିଷ ଘଟୁଛି ସେଇଟାକୁ ଦେଖନ୍ତୁ କେମିତି ନୀଳ ବନିଛି ସେଇଟାକୁ ଗରମ କରୁଛନ୍ତି ସେଇଟାକୁ ପିଉଛନ୍ତି କେତେ ରୋଗ ତ ହେବ ନିଶ୍ଚିନ୍ତ କିନ୍ତୁ ଡମ୍ପିଂ ଆଡ଼େ ଚିନ୍ତା ଏଇଟା ବଡ଼ ଦୁଃଖର ବିଷୟ ଯେଉଁଠିକି ଆମକୁ ପାଣିର ପାନୀୟ ଜଳ ମିଳିନି ଡମ୍ପିଂ ଆଡ଼େ ଚିନ୍ତା ଏଠି ତ କ'ଣ ଚାହୁଁଛନ୍ତି ଆପଣ ସରକାର? ଆମେ ଚାହୁଁଛୁ ଆମକୁ ମାନେ ଘରେ ଘରେ ଯେମିତି ପାନୀୟ ଜଳ ମିଳୁ ତା ପରର କଥା ପରେ ଖାଇବା ପାଇଁ ପିଇବା ପାଇଁ ସେତିକି ନିତାନ୍ତ ଆବଶ୍ୟକ ଯେଉଁଠିକି ଜଳ ହିଁ ଜୀବନ ଜଳଟାକୁ ଆଗେ ଠିକ୍ କର ତାପରେ ଆସି କହିବା ମାନେ କ'ଣ କରିବା ଦେଖିବା ଜଳ ହିଁ ଠିକ୍ ହେଇନି ସେଠି सबू आपण कथा अभी तक न्यूज चैनल ओडिया एक 24 घंटिया समालोचनामूलक चैनल जानिबु ता देखैबु केवल मुंडा ओडिया भाषा रे गाँव कथा गाँव प्रथा को नहीं तैयारी होइछि ANC 24/7।